ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। କିନ୍ତୁ ଏଇଠି ମୁଁ ଯେତେବେଳେ ୟାର ଶତବାର୍ଷିକ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନ୍ଡୋର ଷ୍ଟାଡିୟମ ହେଉ, ପରବର୍ତ୍ତୀ ଅବସ୍ଥାରେ ୟାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଗେଲ୍ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ବନେଇଛି। ବୋଧେ 3ଟି କୋର୍ଟ ଅଛି, 4ଟା କୋର୍ଟ ଅଛି, 4ଟା କୋର୍ଟ ଅଛି। ଏହାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର ପିଆର ହାଇସ୍କୁଲର ଇଏ ଷ୍ଟାଡିୟମ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ। ହଁ, ଏଇ ତ ମହାରାଣୀ ସେ ଦାବିକୁ ଉଠାଇଛନ୍ତି।